ଭୂତ ଖାଉଛି ରାସନ। ମୃତ୍ୟୁ ପରେ 4 ବର୍ଷ ହେଲା ମିଳୁଛି ପିଡିଏସ୍ ରାସନ। 2 ବର୍ଷ ତଳୁ ମୃତ୍ୟୁ ପରେ ବି ମିଳୁଛି ରାସନ ସାମଗ୍ରୀ। ଖୋର୍ଦ୍ଧା ଚିଲିକା ବ୍ଲକ ମାନସିଂହପୁର ଗ୍ରାମ ପଞ୍ଚାୟତରେ ସୂଚନା ଅଧିକାର ଆଇନ ବଳରେ ହସ୍ତଗତ ହୋଇଛି ଏମିତିକା ତଥ୍ୟ। ମୃତ୍ୟୁ ପରେ ବର୍ଷ ବର୍ଷ ଧରି ଲୋକଙ୍କ ନାଁରେ ଉଠୁଛି ରାସନ ସାମଗ୍ରୀ। ଦେଖନ୍ତୁ ଏହି ଦସ୍ତାବିଜ। କାଞ୍ଚନ ବେହେରାଙ୍କ ଜୁଲାଇ 2016ରୁ ମୃତ୍ୟୁ ହୋଇସାରିଛି, କିନ୍ତୁ ଗଲା 4 ବର୍ଷ ଧରି ତାଙ୍କ ନାଁରେ ହରିଲୁଟ ହେଉଥିଲା ପିଡିଏସ୍ ରାସନ। ଏବେ 10 ଦିନ ହେବ ଏନ୍ଏଫ୍ଏସ୍ଏ ତାଲିକାରୁ ନାଁ କଟାଯାଇଛି। କାର୍ଡ ନମ୍ବର 2586 ଥିବା ସୀତା ବେହେରାଙ୍କର ମୃତ୍ୟୁ ହୋଇସାରିଛି। ଅଗଷ୍ଟ 2018ରୁ ତାଙ୍କର ମୃତ୍ୟୁ ହୋଇସାରିଥିଲେ ବି 2 ବର୍ଷ ଧରି ରାସନ ସାମଗ୍ରୀ ଉଠୁଛି, ଏହାକୁ ମଧ୍ୟ 10 ଦିନ ହେବ ଏନ୍ଏଫ୍ଏସ୍ଏ ତାଲିକାରୁ କଟାଯାଇଛି। କାର୍ଡ ନମ୍ବର 3633 ସମ୍ବାରୀ ବେହେରାଙ୍କ ମୃତ୍ୟୁ ମାର୍ଚ୍ଚ 2018ରୁ ହୋଇସାରିଛି, କିନ୍ତୁ ତାଙ୍କ ନାଁରେ ଆଜି ପର୍ଯ୍ୟନ୍ତ ରାସନ ସାମଗ୍ରୀ ଉଠୁଛି। କାର୍ ନମ୍ବର 4410 ଶିଶୁଳା ଘଡ଼େଇଙ୍କ ମୃତ୍ୟୁ ଅକ୍ଟୋବର 2018ରୁ ହୋଇସାରିଛି, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ମିଳୁଛି ରାସନ। କେବଳ ଏତିକି ନୁହେଁ, ମେଘି ବେହେରା, ଡୋମି ବେହେରା, ଧନୀ ବେହେରାଙ୍କ ନାଁରେ ଆଜି ପର୍ଯ୍ୟନ୍ତ ରାସନ ସାମଗ୍ରୀ ଉଠୁଛି। 4 ବର୍ଷ ହେଲା ମଲା ପରେ ବି ସେ ରାସନ ସାମଗ୍ରୀ ଭୂତ ଖାଇଲା ଭଳି ଲାଗୁଛି, କିନ୍ତୁ କିଏ ଖାଉଛି ସେ କଥା ମୁଁ କହିପାରିବି ନାହିଁ। ତେଣୁ ଏମ୍ଆଇ ସାର୍ଙ୍କୁ ଆଉ ଯୋଗାଣ ସାହାକୁ ପଚାରିଲେ ସେ କହୁଛନ୍ତି ଆମେ କିଛି ଜାଣିନାହୁଁ, କିନ୍ତୁ ଏମ୍ଆଇ ସାର୍ ତାଙ୍କୁ ଘଣ୍ଟ ଘୋଡ଼ାଇ ଚଲେଇଛନ୍ତି। ତାଙ୍କର ହେବା କଥା ସେମାନେ ହୁଏତ ଚାଳ ପୁଞ୍ଜା ପାଇପାରୁନାହାନ୍ତି, ଯେଉଁମାନଙ୍କ ନ ହେବ ମଲା ହଜିବା ଲୋକଙ୍କର ମଧ୍ୟ ଏଇମାନେ ଯେଉଁମାନେ ଯୋଗାଣ ସହାୟକ ହୁଅନ୍ତୁ କିମ୍ବା ତାଙ୍କର ଇଏ ହୁଅନ୍ତୁ ସରପଞ୍ଚମାନେ ହୁଅନ୍ତୁ ଏମାନେ କିଛି ପି ହୁଅନ୍ତୁ ଏମାନେ ଜାଣିକି ମଧ୍ୟ ଏସବୁ କାମ ହୋଇଛି। ମୋର ପ୍ରଥମରୁ ରାସନ କାର୍ଡ଼ କଟାଯାଇଛି, ଏବେ ବି ଦ୍ୱିତୀୟ ଥର ଯେଉଁ ପକେଇଲି ରାସନ କାର୍ଡ଼ ପାଇଁ ଆପ୍ଲାଏ କଲି, ପୁଣି ଥରେ ଆସିଲା ସେ ରାସନ କାର୍ଡ଼ ଆଲଡ଼ମେଣ୍ଟ ବହିରେ ନମ୍ବର ଆସୁନି। ମୁଁ ବର୍ଷେ ହେଲା ଦୌଡ଼ି ଦୌଡ଼ି ଏମ୍ଆଇ ସାର୍ଙ୍କ ପାଖକୁ ଗଲି, ଏମ୍ଆଇ ସାର୍ ତାଙ୍କ ପାଖରେ ଡାଟା ଅପରେଟର ଯେଉଁ ଅଛି ସିଏ ମୋତେ ପଇସା ମାଗିଲେ 2000 ଟଙ୍କା, ପଇସା ନଦେବାରୁ ବର୍ତ୍ତମାନ ଏବେ କଟାଯାଇଛି ମୋ ରାସନ କାର୍ଡ଼। ମୃତ ବ୍ୟକ୍ତିଙ୍କ ନାଁରେ ରାସନ ସାମଗ୍ରୀ ଦିଆଯାଉଥିବା ଖବର ଜଣାପଡ଼ିବା ପରେ ଆମେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ କହିଛନ୍ତି ଏନେଇ ଉପଜିଲ୍ଲାପାଳଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ଏ ବିଷୟରେ ଆମେ ସମ୍ବାଦପତ୍ରରେ ଖବର ପାଇଲା ପରେ ଆମେ ଉପଜିଲ୍ଲାପାଳଙ୍କୁ ମୁଁ କହିଛି, ତା ଭିତରେ ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ ଏବଂ ତଦନ୍ତ ରିପୋର୍ଟ ଉପରେ ଯାହା ବାହାରିବ କେଉଁ ଯେଉଁ ଅନିୟମିତତା ହେଇଛି ତାପରେ ଆମେ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବୁ। ଏଠି ପ୍ରଶ୍ନ ଉଠୁଛି, ବର୍ଷ ବର୍ଷ ଧରି ରାସନ ସାମଗ୍ରୀ ନେଉଛି କିଏ? ଗରିବଙ୍କ ନାଁ କାଟି ଦିଆଯାଉଥିବା ବେଳେ ମୃତ ବ୍ୟକ୍ତିଙ୍କୁ ମିଳୁଛି କାହିଁକି? ଅଭିଯୋଗ ନେଇ କାହିଁକି ଚୁପ୍ ଜିଲ୍ଲା ଯୋଗାଣ ଅଧିକାରୀ? ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ ତ? କାହିଁକି ଚୁପ୍ ଜିଲ୍ଲା ଯୋଗାଣ ଅଧିକାରୀ? ଖୋର୍ଦ୍ଧାରୁ ବିକ୍ରମ କେଶରୀ ସାହୁ, ଅର୍ଗସ ନ୍ୟୁଜ୍।